ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ। ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ମୁଁ ଯେତେବେଳେ ପ୍ରାଣୀ ଶିଶୁ ଆରମ୍ଭ କରିଥିଲି ସେତେବେଳେ ତୁମମାନଙ୍କୁ କହିଥିଲି, ତ ଆମେ ବି ସିରିଏଲ୍ ଆଜି ପଢ଼ି ଚାଲିଛେ। ଚାରି ପ୍ରକାର ଦେଖିଥିଲେ ପ୍ରାଣୀ ଟିସୁ, ପ୍ରାଣୀମାନଙ୍କର ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଯେମିତି ଆମେ ଦେଖିଥିଲେ ଏପିଥେଲିଆଲ ଟିସୁ, ବା ତାକୁ ଆମେ କ'ଣ କହୁଥିଲେ ନା ଆବରଣୀ ଟିସୁ, କନେକ୍ଟିଭ୍ ଟିସୁ ତାକୁ ଆମେ କହୁଥିଲେ, ସଂଯୋଜକ ଟିସୁ, ମସଲ ଟିସୁ ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ପେଶୀ ଟିସୁ ବୋଲି କୁହାଯାଉଥିଲା। ହେଲା, ତ ଲାଷ୍ଟ ଆମର ଆଉ ଯେଉଁ ଟିସୁଟି ବାକି ଥିଲା, ଯେଉଁ ପ୍ରାଣୀ ଟିସୁ ଚାରି ଭାଗରେ ବିଭକ୍ତ କରା, ତ ଲାଷ୍ଟ ଟିସୁଟି ବାକି ଥିଲା କ'ଣ ନର୍ଭସ୍ ଟିସୁ। ତ ଆଜି ନର୍ଭସ୍ ଟିସୁ ବା ତାକୁ ଆମେ ଓଡ଼ିଆରେ କହନ୍ତି କ'ଣ, ନର୍ଭ ହେଲା ସ୍ନାୟୁ। ହେଲା, ତ ନର୍ଭସ୍ ଟିସୁକୁ କ'ଣ କହନ୍ତି ନା ସ୍ନାୟୁ ଟିସୁ ବୋଲି କହନ୍ତି। ତ ସେ ବିଷୟରେ ଆଜି ଆମେ ପଢ଼ିବା। ତଥାପି ସରି, ଆମର ଯେଉଁ ରୁଲ୍ସ ଅଛି କି ଆମେ ପୂର୍ବ କ୍ଲାସ୍ରେ ଯାହା ପଢ଼ିଥିଲେ, ତ ତାକୁ ଆମେ ଟିକେ ଆଲୋଚନା କରିବା, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ଆଲୋଚନା କରିସାରିଲା ପରେ ତାପରେ ଆମେ ଆଜିକାର ପଢ଼ାକୁ ଯିବୁ। ଆଉ ଗୋଟେ କଥା, ପିଲାମାନେ ତୁମମାନଙ୍କୁ କାଲି ମୁଁ ଯେଉଁ ନୋଟ୍ ପଠାଇଥିଲି, ତ ନର୍ଭସ୍ ଟିସୁର ନୋଟ୍ ତୁମମାନଙ୍କୁ ହ୍ୱାଟ୍ସଅପ୍ରେ ପଠାଇଥିଲି ତୁମମାନଙ୍କୁ, ତ ତୁମମାନଙ୍କ ପାଖରେ ନୋଟ୍ ପହଞ୍ଚି ଯାଇଥିବ। ସେଇ ଯେଉଁ ନୋଟ୍ ମୁଁ ପଠାଇଥିଲି ସେଇ ନୋଟ୍ ଅନୁସାରେ ଆମେ ଆଜି ଆଲୋଚନା କରିବା। ତ ଯେଉଁମାନେ ନୋଟ୍ ପାଇବାକୁ ଚାହୁଁଛ, ତୁମକୁ ଡିସପ୍ଲେରେ ଯେଉଁ ଆମର ସ୍କ୍ରିନ୍ରେ ନମ୍ବର୍ ଡିସପ୍ଲେ କରିବ, ତ ସେଇ ନମ୍ବର୍ରେ ତୁମେ ମେସେଜ୍ କଲେ ତୁମମାନଙ୍କୁ ମଧ୍ୟ ପୁଣି ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ମଧ୍ୟ ନୋଟ୍ ମିଳିଯିବ। ହେଲା, ଯାହା ଆମେ କ୍ଲାସ୍ ଡିସ୍କସନ୍ କରିବା ତା ପୂର୍ବ ଦିନ ମୁଁ ତୁମମାନଙ୍କୁ ନୋଟ୍ ପଠାଇଦେବି, ତୁମେ ସେଇ ଅନୁସାରେ ଟିକେ ପ୍ରିପେୟାର୍ ହେଇଯିବ, ପଢ଼ିଦେବ। କାହିଁକିନା ତୁମମାନଙ୍କୁ ମୁଁ ଆଉ ଟିକେ ଭଲ ଭାବରେ ପଢ଼ିବା ପାଇଁ, ତୁମମାନେ କେମିତି ଭଲ ଭାବରେ ମନେ ରଖିପାରିବ, କେମିତି ତୁମେ ଆଉ ଟିକେ ବୁଝିପାରିବ, ତ ସେଇଟା ମୁଁ ଟ୍ରାଏ କରୁଛି। ସେଥିପାଇଁ ହିଁ ମୁଁ ଏଇଟା ଟ୍ରାଏ କଲି, ଏଇ ତାକୁ ଆପଣେଇଲି ଏଇ ଉପାୟଟାକୁ, କି କେମିତି ପିଲାମାନେ ଭଲ ଭାବରେ ପଢ଼ିବା। ତ ତୁମମାନଙ୍କୁ ଆଗେ ନୋଟ୍ ପଠାଇଦେଲି, ତୁମେ ଆଗେ ୱାନ୍ ଟାଇମ୍ସ କି ଟୁ ଟାଇମ୍ସ କି ଥ୍ରୀ ଟାଇମ୍ସ ଆଗେ ଥରଲି ପଢ଼ିଦେବ। ପଢ଼ିଦେଲା ପରେ ଆଇଡ଼ିଆଟା ତୁମମାନଙ୍କ ମାଇଣ୍ଡକୁ ଆସିଗଲା, ତାପରେ ମୁଁ ଯେଉଁ ନେକ୍ସଟ ତାପରେ ପରଦିନ ତୁମମାନଙ୍କୁ ବୁଝେଇବି ନା, ତୁମମାନେ ଭଲ ଭାବରେ ବୁଝିପାରେ, ଆଉ ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ? ତ ଚାଲ ପ୍ରଥମେ ମସଲ ଟିସୁରେ ଆମେ ପଢ଼ିଥିଲେ ବା ପେଶୀ ଟିସୁ, ପେଶୀ ଟିସୁରେ ମୁଁ ତୁମମାନଙ୍କୁ କ'ଣ କ'ଣ ରେଖିତ ପେଶୀ, ଅରେଖିତ ପେଶୀ, ହୃଦ ପେଶୀ ବିଷୟରେ ଆଲୋଚନା କରିଥିଲି। ରେଖି ପେଶୀର ଯେମିତି ଆମେ ଦେଖିଥିଲେ, ତ ଆମ ଇଚ୍ଛା ଅନୁସାରେ ଯେଉଁ ପେଶୀ ଚଳିତ ହେଉଥିଲା ତାକୁ ଆମେ ରେଖିତ ପେଶୀ କହୁଥିଲେ ବା ଐଚ୍ଛିକ ପେଶୀ ବୋଲି କୁହାଯାଉଥିଲା। ମନେଥିବ ଅରେଖିତ ପେଶୀ ଯେଉଁଟାକି ଆମ ଇଚ୍ଛାରେ ଚାଲୁନଥିଲା, ଆମ ଇଚ୍ଛା ବାହାରେ ତା ଇଚ୍ଛା ଅନୁସାରେ ଚାଲୁଥିଲା, ଯେଉଁଟାକି ଆମେ କ'ଣ କହୁଥିଲେ ତାକୁ ଆଉ ଗୋଟେ ନାଁରେ ଅନୈଚ୍ଛିକ ପେଶୀ ବୋଲି କହୁଥିଲେ। ବୁଝିହେଲା? ଆଉ ଗୋଟେ ହୃଦ ପେଶୀ ଆମେ ଦେଖିଥିଲେ ଯେଉଁଟାକି ଐଚ୍ଛିକ ଅନୈଚ୍ଛିକ ଥିଲା, କାର୍ଯ୍ୟ ଦୃଷ୍ଟିରୁ ଗଠନ ଦୃଷ୍ଟିରୁ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି ପିଲାମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ଯାଇକି ଦେଖ, କାହିଁକିନା ଆମେ ଯେଉଁ ଚାରି ପ୍ରକାର ଟିସୁ ଆଲୋଚନା କରିଛେ, ତୁମମାନଙ୍କୁ 5 ମାର୍କସର ଗୋଟେ କ୍ୱେଶ୍ଚିନ୍ ଆସିପାରେ, କି ଯେକୌଣସି ଟିସୁ ବିଷୟରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ, କି ପେଶୀ ଟିସୁ ବିଷୟରେ ଆଲୋଚନା କର, ବା ଏପିଥେଲା ଟିସୁ ବିଷୟରେ ଆଲୋଚନା କର, ଏମିତି ବା କନେକ୍ଟିଭ ଟିସୁ ବିଷୟରେ, ବା ତା ଭିତରେ ସର୍ଟ କ୍ୱେଶ୍ଚିନ୍, ତେଣୁ ତୁମମାନଙ୍କୁ ପୁରା ବିଷୟଟିକୁ ଭଲ ଭାବରେ ଧ୍ୟାନ ଦେଇକି ପଢ଼ିବା ଦରକାର। ହେଲେ, ତ ଚାଲ ଆଜି ପଢ଼ିବା କ'ଣ, ସ୍ନାୟୁ ଟିସୁ। ଦେଖ, ସ୍ନାୟୁ ଟିସୁ ବା ଆମେ ତାକୁ ଇଂଲିଶରେ କ'ଣ କହନ୍ତି, ନର୍ଭସ୍ ଟିସୁ। ତ ଆମ ଶରୀର ମଧ୍ୟରେ ନର୍ଭ ଅଛି, ତମେ ଭଲ ଭାବରେ ଜାଣିଛ ସ୍ନାୟୁ ଗୁଡ଼ିକ ରହିଛି, ତେଣୁ ଏଇ ଯେଉଁ ସ୍ନାୟୁ ଟିସୁଟି ଗୋଟେ କ'ଣ ନା ଆମେ କହୁଛନ୍ତି ଗୋଟେ ସ୍ୱତନ୍ତ୍ର ଧରଣର ଟିସୁଟିଏ। କେଉଁଟା? ସ୍ନାୟୁ ଟିସୁ ଗୋଟିଏ ସ୍ୱତନ୍ତ୍ର ଧରଣ ଟିସୁଟିଏ। କାହିଁକି କହିଲେ ସ୍ୱତନ୍ତ୍ର ଧରଣ ଟିସୁ ନା, ଏଇ ଯେଉଁ ସ୍ନାୟୁ ଟିସୁ କ'ଣ କରେ ନା, ଆମ ଶରୀରର ଯେଉଁ ଉଦ୍ଦୀପନା ହୁଏ, ସ୍ନାୟୁବିକ ଆବେଗ ହୁଏ, ତାକୁ କ'ଣ କରେ ନା ପରିବହନ କରେ ସ୍ନାୟୁ ଟିସୁରେ। ସ୍ନାୟୁବିକ ଆବେଗ କ'ଣ? ଦେଖ, ଆମକୁ କିଏ ଗୋଟେ ଟଚ୍ କଲା, ଟଚ୍ କଲା ମାନେ ଆମ ଶରୀରରେ ଆବେଗ ଖେଳିଲା। ବୁଝିପାରିଲ କି ନାହିଁ? ଯେଉଁ ଆବେଗ ହେଲା, ଯେଉଁ ଆବେଗ ତା ମଧ୍ୟ ଯେଉଁ ସୃଷ୍ଟି ହେଲା, ସେ ଆବେଗକୁ ପରିବହନ କରେ। ବୁଝିପାରିଲ କି ନାହିଁ? ସେଇ କଥା ଏଠି କହୁଛି କ'ଣ ନା, ଏଇ ଯେଉଁ ଟିସୁ କ'ଣ କରେ ନା ଉଦ୍ଦୀପନା ଗ୍ରହଣ କରିବା ସହିତ, ମାନେ ଏମିତି ଯେତେବେଳେ ତାକୁ ଆବେଗ ମିଳିଲା ମାନେ ସେ ସଙ୍ଗେ ସଙ୍ଗେ ସ୍ନାୟୁବିକ ଆବେଗ ତା ମଧ୍ୟରେ ପରିବହନ କରିବ। ବୁଝିପାରିଲ କି ନାହିଁ? ତେଣୁ ଏଇ ଯେଉଁ ସ୍ନାୟୁ ଟିସୁଟି ହେଲା, ମାନେ ଇଏ ଆକ୍ଟିଭ୍ ହେଇକି ଏତେ ରହିଥାଏ, ତେଣୁ ଏଇ ଯେଉଁ ସ୍ନାୟୁ ଟିସୁଟି ଆମେ କେଉଁଠି ଆମେ ଦେଖିବା, ଏ ସ୍ନାୟୁ ଟିସୁ ଗୁଡ଼ିକ କେଉଁଠି ଆମକୁ ମିଳିବ ନା, ଏଇ ଯେଉଁ କେଉଁଠି ରହିଲା ଆମ ଶରୀର ମଧ୍ୟରେ ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଓ ସ୍ନାୟୁ ଗୁଡ଼ିକ, ଏଇ ଯେଉଁ ସ୍ନାୟୁ ଟିସୁ ଦ୍ୱାରା ଏମାନେ ଗଠିତ ହୋଇଛନ୍ତି। ବୁଝିପାରିଲ କି ନାହିଁ? ଦେଖ, ମୁଁ ଧର ଆମକୁ ଗୋଟେ ଟଚ୍ କଲା, ଟଚ୍ କଲା ଆମେ ଜାଣିଛନ୍ତି କ'ଣ, ସ୍ନାୟୁବିକ ଆବେଗ ଆମକୁ ମିଳୁଛି। ସେ ଯେଉଁ ସ୍ନାୟୁବିକ ଆବେଗ ମିଳୁଛି, ତ ସେଇ ଯେଉଁ ସ୍ନାୟୁବିକ ପ୍ରଥମେ ଏର କାମ କ'ଣ ମୁଁ ଆଗେ ତୁମମାନଙ୍କୁ କହିଦେଉ। ଦେଖ, ଯେଉଁ ସ୍ନାୟୁବିକ ଆବେଗ ମିଳିଲା, ସ୍ନାୟୁ ଗୁଡ଼ିକ କ'ଣ କରେ ନା ପ୍ରେରଣ କରେ, ବାର୍ତ୍ତା ନେଇକି ପ୍ରେରଣ କରେ, କି ଆମ ମସ୍ତିଷ୍କକୁ ନିଏ। ତ ମସ୍ତିଷ୍କ ଆମକୁ ଡିସାଇଡ଼୍ କରେ କି ହଁ ଆମକୁ ଗୋଟେ ଏଠୁ ଗୋଟେ କିଏ ଗୋଟେ ଟଚ୍ କଲା ବୋଲି। ବୁଝିପାରୁଛ କି ନାହିଁ? ତେଣୁ ସେଇଠୁ ଯେତେବେଳେ ଆମକୁ
ଉଦ୍ଦୀପନାଟା ଆମକୁ ମିଳେ ତ ଆମେ ଜାଣନ୍ତି ଯେ ହଁ ଆମକୁ କିଏ ଗୋଟେ ଟଚ୍ କଲା ବୋଲି, ବୁଝିହେଲା କି ନାହିଁ? ତେଣୁ ସେଇ ଯୋଉ ସ୍ନାୟୁ ଟିସୁ ଗୁଡ଼ିକ, ତେଣୁ କୋଉଠି କୋଉ ଗୁଡ଼ିକ ସ୍ନାୟୁ ଟିସୁ ଦ୍ୱାରା ଗଠିତ, ତାହେଲେ ମସ୍ତିଷ୍କରେ ଯୋଉ ସ୍ନାୟୁ ଟିସୁ ଦ୍ୱାରା ଗଠିତ, ସୁଷୁମ୍ନା କାଣ୍ଡରେ ସ୍ନାୟୁ ଟିସୁ ଦ୍ୱାରା ଗଠିତ, ଆଉ ଯୋଉ ସ୍ନାୟୁ ଗୁଡ଼ିକ ରହିଲା ମଧ୍ୟ ସେଗୁଡ଼ିକ ମଧ୍ୟ ସ୍ନାୟୁ ଟିସୁ ଦ୍ୱାରା ଗଠିତ ହୋଇଛି, ହେଲା? ତେଣୁ ସ୍ନାୟୁ ଟିସୁର ଯୋଉ ଗଠନିକ ବା ତାର ଯୋଉ କାର୍ଯ୍ୟ କ୍ରିୟାତ୍ମକ ଏକକକୁ କ'ଣ କୁହାଯାଏ ନା ସ୍ନାୟୁ କୋଷ କୁହାଯାଏ। ସ୍ନାୟୁ ଟିସୁରେ ଯୋଉ ଗଠନ ହେଇଛି ତାର ମଧ୍ୟରେ ଯୋଉ କୋଷ ଏକକ ରହିଲା ତାକୁ ଆମେ କ'ଣ କହନ୍ତି ନା ସ୍ନାୟୁ କୋଷ ବୋଲି କୁହାଯାଏ। ଆଚ୍ଛା ଦେଖ, ତେଣୁ ସ୍ନାୟୁ କୋଷ ମଧ୍ୟରେ ଯୋଉ ଗାଠନିକ କ୍ରିୟାତ୍ମକ ଏକକ ଯୋଉ ସ୍ନାୟୁ କୋଷ ରହିଲା, ସ୍ନାୟୁ କୋଷ ମଧ୍ୟରେ ଏକ ପ୍ରକାର ପ୍ରତିକ୍ରିୟା ହୁଏ ଯେତେବେଳେ ଆମକୁ କିଏ ଟଚ୍ କରୁଛି, ତ ତା ମଧ୍ୟରେ ଏକ ପ୍ରକାର ପ୍ରତିକ୍ରିୟା ହେଉଛି ଯେଉଁଟାକି କ'ଣ ନା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ହେଉଛି। ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବା କ'ଣ ହୁଏ ନା ସ୍ନାୟବିକ ଆବେଗ ଯେଉଁ ମିଳିଲା, ସେ ସ୍ନାୟବିକ ଆବେଗ ସଞ୍ଚାରିତ ହୋଇକି ଶରୀରର ବିଭିନ୍ନ ପ୍ରକ୍ରିୟାକୁ କ'ଣ କରେ ନା ନିୟନ୍ତ୍ରିତ କରିଥାଏ, ହେଲା? ବୁଝିପାରିଲ କି ନାହିଁ? ତେଣୁ ସ୍ନାୟୁକୋଷ ମଧ୍ୟରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ, ଯାହା ଆବେଗ ଯେଉଁ ମିଳିଥାଏ, ସେ ଆବେଗଟି କ'ଣ ହୁଏ ନା ସଞ୍ଚାରିତ ହୋଇକି ଶରୀରର ବିଭିନ୍ନ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାଏ, ହେଲା? ତେଣୁ ସ୍ନାୟୁ କୋଷରେ ଏ ଯେଉଁ ଆମେ ଦେଖିଲେ କି ସ୍ନାୟୁ ଟିସୁର ବିଭିନ୍ନ ଗାଠନିକ କ୍ରିୟାତ୍ମକ ଏକକୁ ଯେଉଁ ସ୍ନାୟୁ କୋଷ କୁହାଗଲା, ଏଇଟା ଗୋଟେ ମନେ ରଖିବ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟିସୁଟିଏ, ସ୍ନାୟୁ ଟିସୁ ମନେ ରଖିବ ଭଲ ଭାବରେ, ହେଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, ଭଲ ଭାବରେ ପଢ଼ିବ, ହେଲା? ଦେଖ, ତେଣୁ ଏ ସ୍ନାୟୁ କୋଷରେ କ'ଣ ନା ମୁଖ୍ୟତଃ ତିନୋଟି ଅଂଶ ରହିଥାଏ। କ'ଣ କ'ଣ ତିନୋଟି ଅଂଶ ରହିଥାଏ ନା ମନେ ରଖିବ, କୋଷପିଣ୍ଡ, ଡେଣ୍ଡ୍ରନ୍ ଆଉ ଆକ୍ସନ୍, ତିନୋଟି ଅଂଶ ହିଁ ଆ ମଧ୍ୟରେ ରହିଥାଏ ସ୍ନାୟୁ କୋଷରେ। ଆଚ୍ଛା ପିଲାମାନେ, ଆମେ ଦେଖିଲେ କ'ଣ ସ୍ନାୟୁ କୋଷର ତିନୋଟି ଅଂଶ ରହିଛି। ଆଚ୍ଛା ସ୍ନାୟୁ କୋଷର କ'ଣ ନା ଆମେ ଦେଖିଲେ ଯେମିତି ଆମ ଫାର୍ଷ୍ଟରୁ ମୁଁ କହିଲି କି ସ୍ନାୟୁ ଟିସୁ କେଉଁଟା କେଉଁ କେଉଁ ଜାଗାରେ ସ୍ନାୟୁ ଟିସୁ ନେଇ ଗଠିତ ଆମ ଶରୀର ମଧ୍ୟରେ, ଯେମିତି ରହିଲା ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରିନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ, ଏଇ ସବୁ ଗୁଡ଼ିକ ରହିଛି, ଏଗୁଡ଼ିକ କ'ଣ ଇତ୍ୟାଦି କାହାକୁ ନା ହେଉଛି ଏଇ ଯେଉଁ ସ୍ନାୟୁକୁ ନେଇକି ଗଠିତ ନା ସ୍ନାୟୁ ମଧ୍ୟରେ ତ କ'ଣ ରହିଥାଏ ନା ସ୍ନାୟୁ କୋଷ ମଧ୍ୟରେ ଗୋଟେ ନେଷ୍ଟି ଥାଏ। ସେ ନେଷ୍ଟି କି ନେଷ୍ଟି ଯେଉଁ ଅଂଶଟି ରହିଥାଏ, ନେଷ୍ଟି ଥିବା ଅଂଶକୁ ଆମେ କ'ଣ କହନ୍ତି ନା ଗଲଗି ବଡି ବୋଲି କହନ୍ତି। ତେଣୁ ଆମ ଶରୀର ମଧ୍ୟରେ ସବୁଠାରୁ ଦୀର୍ଘତମ କୋଷ ଏଇ ଯେଉଁ କ'ଣ ନା ସ୍ନାୟୁ କୋଷଟି ହେଉଛି ଆମ ଶରୀର ମଧ୍ୟରେ ସବୁଠାରୁ ଦୀର୍ଘତମ କୋଷ ହୋଇଥାଏ, ହେଲା? ସ୍ନାୟୁ କୋଷ କ'ଣ କରେ ନା ମସ୍ତିଷ୍କ, ଆମେ ଜାଣିଛୁ ଆମର ଯେଉଁ ଯାହା ବି ଆମ ଘଟଣା ଘଟେ ତ ମସ୍ତିଷ୍କ ପାଖରେ ଯାଇ ପହଞ୍ଚିବ, ପହଞ୍ଚିବ କି ନାହିଁ? ମନେ କରାଯାଉ ଆମକୁ ଗୋଟେ କିଏ ମାରୁଛି କି ପଛରୁ ଆମ ଗୋଟେ ଆମ ଦେହରେ ଗୋଟେ ମଶା ପଶୁଛି, ତ ମଶା ବସିଛି ବୋଲିକି ତ ଆମ ଖବରଟା ଯାଇ କେଉଁଠି ପହଞ୍ଚୁଛି, ଆମ ମସ୍ତିଷ୍କରେ ପହଞ୍ଚୁଛି, ତେବେ ଯାଇକି ଆମ ସିନା ଆମ ତାପରେ ଆକ୍ସନ୍ ଆମେ ଦେଖାଉଛନ୍ତି। ତ ଆମ ଯଦି ମସ୍ତିଷ୍କ ଯଦି ଖବରଟା ଯାଇକି ନ ପହଞ୍ଚନ୍ତା କି ଆମ ମଶା ଗୋଟେ କାମୁଡ଼ିଲା ବୋଲି, ତ ଆମେ ଜାଣିପାରନ୍ତି କି? ଜାଣିପାରନ୍ତିନି। ତ ଆମ ମସ୍ତିଷ୍କର ଖବର ପହଞ୍ଚୁଛି କି ଆମକୁ ମଶା ସ୍ନାୟୁ ନେଇକି ଆବେଗ ପହଞ୍ଚାଉଛି କି ମସ୍ତିଷ୍କର ନାଇଁ ତମ ଶରୀର ମଧ୍ୟରେ ମଶାଟିଏ ପହଞ୍ଚି, ଏଇଠି ମଶାଟିଏ ବସିଛି, ତ ଆମକୁ ସବୁ ହାତ ଉଠିଯାଉଛି ସଙ୍ଗେ ସଙ୍ଗେ ସେ ଜାଗାକୁ, ବୁଝିପାରିଲ କି ନାହିଁ? ତେଣୁ କ'ଣ ନା ଆମ ସ୍ନାୟୁ ଯେଉଁ ସ୍ନାୟୁ କୋଷ ରହିଛି କ'ଣ କରିଥାଏ ନା ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସେମାନେ କ'ଣ କରିଥାନ୍ତି, ସମ୍ବାଦ ଗ୍ରହଣ କରନ୍ତି ସ୍ନାୟୁ କୋଷ ଗୁଡ଼ିକ, ଖବର ଯାଇକି ମସ୍ତିଷ୍କ ଯେଉଁ ବି ଘଟଣା ଘଟେ ଖବର ଯାଇକି କେଉଁଠି ମସ୍ତିଷ୍କରେ ପହଞ୍ଚେ। ତେଣୁ ମସ୍ତିଷ୍କରୁ ସେମାନେ କ'ଣ କରନ୍ତି ନା ସମ୍ବାଦ ଗ୍ରହଣ କରନ୍ତି, ହେଲା, ସ୍ନାୟୁ କୋଷ ଗୁଡ଼ିକ। ତାପରେ ଆକ୍ସନ୍ରେ ସମ୍ବାଦ ଗୁଡ଼ିକୁ ପୁଣି ନେଇକି ଅନ୍ୟ ସ୍ନାୟୁ କୋଷ ବା ପେଶୀର ପ୍ରଭାବକୁ ଅଙ୍ଗ ନିକଟକୁ ପ୍ରବାହିତ କରିଥାନ୍ତି, ବୁଝିପାରିଲ କି ନାହିଁ? ତ ସ୍ନାୟୁ କୋଷରେ ଏତେ ଗୁଡ଼ିଏ କାମ ରହିଛି। ବର୍ତ୍ତମାନ ଆମେ କ'ଣ କରିବା, ଆମେ ଦେଖିଲେ ଏତେ କାମ ଗୁଡ଼ିକ ତାର ଦେଖିଲେ କେମିତି ଆମର ବାର୍ତ୍ତା ନେଇକି ଯେଉଁଠି ଆମର ଯାହା ବି ଘଟଣା ଘଟୁଛି ନେଇକି ଆମର ମସ୍ତିଷ୍କରେ ପହଞ୍ଚଉଛି, ମସ୍ତିଷ୍କରୁ ପୁଣି ସ୍ନାୟୁ ଯେଉଁ ରହିଲା ଆମର ସ୍ନାୟୁ କୋଷ ଗୁଡ଼ିକ ସେ ଆବେଗ ଗ୍ରହଣ କରୁଛନ୍ତି, କରିସାରିଲା ପରେ ଆମ ତାପରେ ଆମେ ଆକ୍ସନ୍ ଦେଖୁଛନ୍ତି ଆମକୁ ଗୋଟେ କିଛି ମୁଡ଼ି ଦେଲା କି ଆମର କେଉଁଠି ମଶାଟିଏ ବସିଲା କି ଆମକୁ କିଏ ଗୋଟେ କାମୁଡ଼ି ଦେଲା, ତ ଆମେ ସେଠି ଜାଣିପାରୁଛନ୍ତି ନାହିଁ, ତେଣୁ ତାପରେ ଆମେ ସେ ଆକ୍ସନ୍ ନେଉଛନ୍ତି, ହେଲା। ତାପରେ ଏବେ ଚାଲ ଆମେ କ'ଣ କରିବା ନା ସିରିଏଲି ଗୋଟିଏ ଗୋଟିଏ ଯେଉଁ ତିନୋଟି ଅଂଶ ଯେଉଁ ରହିଛି ସେଇ ଅଂଶ ବିଷୟରେ ଆମେ ପଢ଼ିବା, ଯେମିତି କ'ଣ ନା କୋଷପିଣ୍ଡ କହିଲି, ଡେଣ୍ଡ୍ରନ୍ କହିଲି, ଆକ୍ସନ୍ କହିଲି, ଏ ବିଷୟରେ ଆମେ ଏବେ ପୁଣି ପଢ଼ିବା, ଠିକ୍ ଅଛି? ଆଗେ ଦେଖ ଚିତ୍ରଟିକୁ ଦେଖ, ତାପରେ ଆମେ ଚିତ୍ରରୁ ବୁଝିବା। ଦେଖ କ'ଣ ଏଇ ଯେଉଁ କୋଷପିଣ୍ଡ କଥା କହିଲା, ଦେଖ ମୁଁ ଏଇଠି କୋଷପିଣ୍ଡ ଲେଖିଛି କି ନାହିଁ, ଯେଉଁ କୋଷପିଣ୍ଡ ଆକାରଟି ଦେଖିବାକୁ କ'ଣ ନା ଅଣ୍ଡା ପରି ହେଇଥାଏ, ହେଲା। ସ୍ନାୟୁ କୋଷର ତା ମଧ୍ୟରେ କ'ଣ ଥାଏ ନା ଗୋଟେ ପ୍ରକାର ରସ ରହିଥାଏ, ପ୍ରରସ ରହିଥାଏ, ଯାହାକୁ କ'ଣ କୁହାଯାଏ ନା ସ୍ନାୟୁ ପ୍ରରସ ବୋଲି କୁହାଯାଏ। ଆଉ କ'ଣ ଏହା ମଧ୍ୟରେ ଦେଖ ନେଷ୍ଟି ବି ରହିଛି,
ହେଲା ନଷ୍ଟି ଥାଏ, ତା ସହିତ ଅନେକ ଦେଖ ଅନେକ ନିଶଲ କଣିକା ରହିଥାଏ, ମନେ ରଖିବ ଅନେକ ପ୍ରକାର କଣିକା ରହିଥାଏ, ଯେଉଁଟାକି ଆମେ କ'ଣ କହୁଛୁ ନା ନିଶଲ କଣିକା ବୋଲି କହୁଛନ୍ତି। ହେଲା ମନେ ରହିଲା କ'ଣ କ'ଣ ଅଛି ଏଥିରେ, ଅଣ୍ଡା ପରି ଯେଉଁ କୋଷପିଣ୍ଡ ଆକାରଟି ଅଣ୍ଡା ପରି ହୋଇଥାଏ, ସ୍ନାୟୁ କୋଷରେ ପ୍ରରସ ରହିଥାଏ, ଯାହାକୁ କ'ଣ କହନ୍ତି ଆମେ ନା ସ୍ନାୟୁ ପ୍ରରସ ବୋଲି କୁହନ୍ତି। ଏଥିରେ ଏଥିରେ ନ୍ୟଷ୍ଟି ରହିଛି, ଆଉ ତା ସହିତ କ'ଣ ଅନେକ ପ୍ରକାର କଣିକା ରହିଥାଏ, ଯେଉଁଟାକୁ ଆମେ କ'ଣ କହନ୍ତି ନିଶଲ କଣିକା ବୋଲି କହନ୍ତି। ଏଇଟା କାହା ବିଷୟରେ ଆମେ ପଢ଼ିଲେ, କୋଷପିଣ୍ଡ ବିଷୟରେ ପଢ଼ିଲେ। ତାପରେ ଆମେ ଦେଖିବା କ'ଣ ନା ୟା ପର ଯେଉଁ ସେକେଣ୍ଡ କୋଷଟି ଆମେ ତିନୋଟି ଅଂଶରେ ଯେଉଁ ଦେଖିଲା ଡେଣ୍ଡ୍ରନ, ଡେଣ୍ଡ୍ରନ ବିଷୟରେ ଦେଖିବା। ଡେଣ୍ଡ୍ରନ କ'ଣ ଦେଖ, ଏଇ ଯେଉଁ କୋଷପିଣ୍ଡ ଏଇଟାକୁ ଆମେ କ'ଣ କହିଲେ କୋଷପିଣ୍ଡ, କୋଷପିଣ୍ଡ ଦେଖ ଅନେକ ପ୍ରକାର ଶାଖା ପ୍ରଶାଖା ବାହାରିଛି କି ନାହିଁ, ତୁମେ ଦେଖ ସୂକ୍ଷ୍ମ ସରୁତନ୍ତୁ ଶାଖା ଗୁଡ଼ିକ ବାହାରିଛି, ଏଇ ଦେଖ ସରୁତନ୍ତୁ ଭଳିଆ ଶାଖା ଗୁଡ଼ିକ ବାହାରିଛି କି ନାହିଁ, ଏଇ ଯେଉଁ ସରୁତନ୍ତୁ ଶାଖା ଗୁଡ଼ିକ ବାହାରିଛି ଏଇ ଶାଖାକୁ କ'ଣ କହନ୍ତି ନା ଡେଣ୍ଡ୍ରନ ବୋଲି କହନ୍ତି। ହେଲା ତେଣୁ ଏଇ ଯେଉଁ ଡେଣ୍ଡ୍ରନ ୟାର କାମ କ'ଣ କରେ ନା ଇଏ କ'ଣ କରେ ନା ସ୍ନାୟୁ କୋଷର ସମ୍ବେଦନ ଗ୍ରହଣ କରିଥାଏ। ସ୍ନାୟୁ କୋଷର ସମ୍ବେଦନ କିଏ ଗ୍ରହଣ କରିଥାଏ ନା ଏଇ ଯେଉଁ ଡେଣ୍ଡ୍ରନ ଯେଉଁ ଶାଖା ଭଳିଆ ବାହାରିଛି ଏଇ ଶାଖା ହିଁ ଗ୍ରହଣ କରିଥାଏ। ହେଲା ଶାଖା ଯେତେବେଳେ ବାହାରେ ତେଣୁ ଆମେ ଯେତେବେଳେ ଯେଉଁ ଆବେଗ ହବ ବା ସମ୍ବେଦନ ହବ ସେ ଗ୍ରହଣ ହିଁ କରିବ। ହେଲା ତାପରେ ଆମେ ପଢ଼ିବା କ'ଣ ଆକ୍ସନ, ଡେଣ୍ଡ୍ରନ ଆମେ ପଢ଼ିଲେ, କୋଷପିଣ୍ଡ ପଢ଼ିଲେ, ଡେଣ୍ଡ୍ରନ ପଢ଼ିଲେ, ଏବେ ଦେଖିବା ଆକ୍ସନ। ହେଲା ଆମେ ଦେଖ ତିନୋଟି ଅଂଶ ସବୁବେଳେ ମନେ ରଖିବ, ଡେଣ୍ଡ୍ରନ ଆକ୍ସନ କୋଷପିଣ୍ଡ, ହେଲା ତିନୋଟି ଜିନିଷ ସବୁବେଳେ ମନେ ରଖିବ। ଆଉ ଏ ଟିସୁଟି ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଆଉ ଥରେ ବି କହୁଛି। ହେଲା ଦେଖ ଆକ୍ସନ କଥା କ'ଣ କହୁଛି ନା ଯେଉଁ କୋଷପିଣ୍ଡରୁ ଦେଖ ଏଇଟା ହେଲା କୋଷପିଣ୍ଡ, କୋଷପିଣ୍ଡରୁ କ'ଣ ହେଇଥାଏ ନା ଅନ୍ୟ ଗୋଟେ ପ୍ରାନ୍ତ ବାହାରେ, ଏଇ ଯେଉଁ ପ୍ରାନ୍ତଟି ବାହାରିକି କ'ଣ ହେଇଥାଏ ନା ଲମ୍ବା ଭାବରେ ରହିଥାଏ, ଏଇଟା ଲମ୍ବା ଭାବରେ ଦେଖାଯାଉଛି ନା ନାହିଁ, ତେଣୁ ଏଇ ଯେଉଁ ଲମ୍ବା ଭାବରେ ଯେଉଁ ଅଂଶଟି ବାହାରିଥାଏ ଏଇ ଅଂଶକୁ କ'ଣ କହନ୍ତି। ଦେଖ ଏଠି ଲେଖିଛି ନାହିଁ ଆକ୍ସନ ବୋଲିକି, ତୋଟା ଲମ୍ବା ଅଂଶଟାକୁ ଦେଖୁଛୁ ଆକ୍ସନ ଲେଖିଛି ଏଠି, ତେଣୁ ଏଇ ଯେଉଁ କେଉଁଠୁ ବାହାରିଛି କୋଷପିଣ୍ଡରୁ ବାହାରିଛି, ତେଣୁ କୋଷପିଣ୍ଡର ଯେଉଁ ଗୋଟେ ପ୍ରାନ୍ତରୁ ବାହାରିଥାଏ ଏପଟେ ଗୋଟେ ପ୍ରାନ୍ତ ରହିଲା ଇଏ ଗୋଟେ ପ୍ରାନ୍ତ, ଗୋଟିଏ ଗୋଟେ ପ୍ରାନ୍ତରୁ ଅନ୍ୟ ଗୋଟେ ପ୍ରାନ୍ତରୁ କ'ଣ ଗୋଟେ ଲମ୍ବା ଅଂଶଟିଏ ବାହାରିଥାଏ, ସେ ଲମ୍ବା ଅଂଶକୁ କ'ଣ କୁହାଯାଏ ନା ଆକ୍ସନ ବୋଲି କୁହାଯାଏ। ହେଲା ତେଣୁ ଏତେ ଆକ୍ସନ ଏଇଟା ହେଲା ଆକ୍ସନ, ଆକ୍ସନର ଶେଷ ଭାଗ ଯେଉଁ ଲମ୍ବା ଅଂଶ ରହିଲା ଆକ୍ସନ, ଏଇ ଯେଉଁ ଶେଷ ଭାଗ ରହିଲା ଶେଷରେ କ'ଣ ଦେଖ ଛୋଟ ଛୋଟ ଶାଖା ବାହାରିଛି ନା ନାହିଁ, ସେ ଯେଉଁ ଛୋଟ ଛୋଟ ଯେଉଁ ଶାଖା ବାହାରିଥାଏ ସେ ଶାଖାକୁ କ'ଣ କୁହାଯାଏ ନା ଡେଣ୍ଡ୍ରିଆ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ, ଶାଖା ବାହାରିଛି ମନେ ରହିଲା, ଯେଉଁ ଶାଖା ବାହାରିଥାଏ ତାକୁ ଆମେ କ'ଣ କହନ୍ତି ଡେଣ୍ଡ୍ରିଆ। ହେଲା ତାପରେ ଆଉ ଗୋଟେ ପଏଣ୍ଟ ଦେଖିବା ଆମେ କ'ଣ ଦେଖ ଦେଖିଲ, ତାପରେ କ'ଣ କହୁଛି କହ, ମାଇଲିନ ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନର ଚାରିକଡ଼ରେ ମାଇଲିନ ଆବରଣ ରହି ମଝିରେ ଗଣ୍ଠି ଭଳି ଦେଖାଯାଏ, ଏଇ ଗଣ୍ଠିକୁ କ'ଣ କୁହାଯାଏ ନା ରାନଭିଅର ଗଣ୍ଠି କୁହାଯାଏ। ଦେଖ ଭଲ ମନ ଦେଇକି ଶୁଣ, ମାଇଲିନ ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନରେ ଯେଉଁଟାକି ଯେଉଁ ନ୍ୟୁରନ୍ ଭିତରେ ମାଇଲିନ ଭରି ହେଇକି ରହିଛି, ମାଇଲିନ ଯୁକ୍ତ ନ୍ୟୁରନ୍ ମାନଙ୍କରେ ଆକ୍ସନରେ କ'ଣ ଚାରିକଡ଼ରେ କ'ଣ ଥାଏ ନା ମାଇଲିନ ଆବରଣ ରହିଥାଏ, ମାଇଲିନ ଆବରଣ ରହିକି ମଝିରେ ଗଣ୍ଠି ଗଣ୍ଠି ଭଳି ଦେଖାଯାଏ। ତା ଚିତ୍ରଟିକୁ ଦେଖିଦେବା ଟିକେ ଦେଖ, ଏଇଠି ଦେଖ ଏଇଟା ରହିଛି ନାହିଁ ଗଣ୍ଠି ଗଣ୍ଠି ରହିଛି କି ନାହିଁ ଦେଖିପାରୁଛ କି ନାହିଁ, ଏଇ ଯେଉଁ ଗଣ୍ଠି ଗଣ୍ଠି ରହିଛି, ତେଣୁ ମାଇଲିନ ଯୁକ୍ତ ଆବରଣ ରହିଛି, ତେଣୁ ଗଣ୍ଠି ଗଣ୍ଠି ଯେଉଁ ରହିଥାଏ ଏଇ ଯେଉଁ ଗଣ୍ଠି ଗଣ୍ଠିକୁ କ'ଣ କୁହାଯାଏ ରାନଭିଅର ଗଣ୍ଠି, ଆମେ ତାକୁ କ'ଣ କହୁଛେ ରାନଭିଅର ନୋଡ୍ ବୋଲି କହୁଛନ୍ତି। ବୁଝିପାରିଲ ୟାକୁ କ'ଣ କହନ୍ତି ରାନଭିଅର ଗଣ୍ଠି। ହେଲା ତେଣୁ କ'ଣ ଏଥିରେ ଭରି ହେଇକି ରହିଥାଏ ଦେଖ, ସେ କଥା ଆମେ ଏଠି ପଢ଼ିବା ବର୍ତ୍ତମାନ, କହୁଛି ମାଇଲିନ ଯୁକ୍ତ ନ୍ୟୁରନ୍, ନ୍ୟୁରନ୍ ମାନଙ୍କର ଆକ୍ସନର ଚାରିକଡ଼ରେ ହେଲା ମାଇଲିନ ଆବରଣ ରହିଥାଏ। ହେଲା ତାପରେ ଦେଖ ସ୍ନାୟୁ କୋଷ ମାଇଲିନ ଯୁକ୍ତ କିମ୍ବା ମାଇଲିନ ବିହୀନ ମଧ୍ୟ ହୋଇଥାଏ, ତେଣୁ ଏଇ ଟିସୁର ସମନ୍ୱିତ ପରିଚାଳନା ଦ୍ୱାରା, ତେଣୁ ଟିସୁମାନଙ୍କ ଏଇ ଯେଉଁ ଆମେ ଦେଖିଲେ କ'ଣ ଆମେ ଦେଖିଲେ ଏବେ ଯେଉଁ ପଢ଼ୁଛନ୍ତି ଆମେ ନର୍ଭସ ଟିସୁଟି, ଏଇ ଟିସୁର କ'ଣ ହେଇଥାଏ ନା ସମନ୍ୱିତ ପରିଚାଳନା ଦ୍ୱାରା ଶରୀରର ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ। ସ୍ନାୟବିକ ନିୟନ୍ତ୍ରଣ ଯେଉଁ ଆମକୁ ହେଉଛି ସେ ନିୟନ୍ତ୍ରଣଟି ସମ୍ଭବ ହୋଇଥାଏ, ତା ସମସ୍ତଙ୍କର ପରିଚାଳନା ଦ୍ୱାରା ସ୍ନାୟବିକ ନିୟନ୍ତ୍ରଣ ହୋଇଥାଏ, ତେଣୁ ଅନେକ ସ୍ନାୟୁକୋଷ କନେକ୍ଟିଭ ଟିସୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁରେ ପରିଣତ ହୋଇଥାଏ। ତେଣୁ ଅନେକ ସ୍ନାୟୁକୋଷ କ'ଣ କହୁଛି କନେକ୍ଟିଭ ଟିସୁ ଦ୍ୱାରା ସାହାଯ୍ୟରେ ବାନ୍ଧି ହେଇକି ରହିବ, କାରଣ କନେକ୍ସନ୍ ହେଇକି ସଂଯୋଗ ହେଇକି ରହିଲା, ବାନ୍ଧି ହେଇକି ଗୋଟେ ସ୍ନାୟୁରେ ପରିଣତ ହୋଇଥାଏ। ବୁଝିପାରିଲ କି ନାହିଁ, ତେଣୁ ଏଇଟା ଆମର ଥିଲା କ'ଣ ଲାଷ୍ଟ ପ୍ରାଣୀମାନଙ୍କର ଟିସୁକୁ ଯେଉଁ ଭାଗରେ ବିଭକ୍ତ କରାଯାଇଥିଲା ଚାରି ଭାଗରେ, ଏଇଟା ହେଲା ଲାଷ୍ଟ ଟିସୁଟି ଆମେ ପଢ଼ିଲେ ନର୍ଭସ୍ ଟିସୁ, ବହୁତ ଇଜି, କିଛି କଷ୍ଟ ନାହିଁ ଏଇଟା। ବୁଝିପାରିଲ କି ନାହିଁ।
ଉପର ଭାଗକୁ କୋଷପିଣ୍ଡ, କୋଷପିଣ୍ଡରୁ ଶାଖା ବାହାରିଲା ତାକୁ ଡେଣ୍ଡନକୁ ବାହାରିଲା, ଡେଣ୍ଡନରୁ ପୁଣି କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ଗୋଟେ ଲମ୍ବା ଭଳିଆ ବାହାରିଲା, ତାକୁ ଆମେ କ'ଣ କହିଲେ, ଦେଖିଲୁ ଆକ୍ସନ୍, ଆକ୍ସନ୍ରୁ ମାଇଲିନ୍ ଯୁକ୍ତ ରହିଲା, ତା ଯେଉଁ ମାଇଲିନ୍ ଯୁକ୍ତ ଆବରଣ ଯେଉଁ ଚାରିକଟ ରହିଲା ତାକୁ ଆମେ କ'ଣ କଲେ, ରାନଭିର ଗଣ୍ଠି ହେଲା। ତାପରେ ଯେଉଁ ଦୁଇଟା ଶାଖା ବାହାରିଲା ଆକ୍ସନ୍ର ପୁରା ଲାଷ୍ଟ ଶେଷ ପ୍ରାନ୍ତରେ, ତାକୁ ଆମେ କ'ଣ କହିଲେ, ଡେଣ୍ଡନ ବୋଲି କହିଲେ ବୁଝିପାରିଲ କି ନାହିଁ, ଲମ୍ବା ଅଂଶଟିକୁ କ'ଣ କହିଲେ, ଆକ୍ସନ୍ ବୋଲି କୁହାଯାଏ। ଯେଉଁ ଛୋଟ ଛୋଟ ବାହାରିଲା କ'ଣ ଶାଖା, ଶାଖା କ'ଣ କହିଲେ, ଡେଣ୍ଡ୍ରିଆ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ, ତେଣୁ ଭିଡ଼ିଓଟିକୁ ପୁରା ଏକଦମ ପୁରା ଭିଡ଼ିଓ ମୂଳରୁ ଆମେ ଯେତେ ପର୍ଯ୍ୟନ୍ତ ଆମେ ଆରମ୍ଭ କରିଛନ୍ତି, ଯେତୋଟି ଭିଡ଼ିଓ ଆମର ହେଇଛି ଏ ଚାପ୍ଟରଟିରେ, ଯେତେ ମାନେ ଦେଖିନ ତାହେଲେ ଯାଇକି ଦେଖ, ଦେଖିଲେ ବିଷୟଟିକୁ ତମ ମନେ ଭଲ ଭାବରେ ବୁଝିପାରିବ ହେଲା। ତ ଭିଡ଼ିଓଟିକୁ ଲାଷ୍ଟ ଦେଖିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।